ଖରାବେଳେ କିଏ ଖାଇକି ରେଷ୍ଟ ନିଅନ୍ତି, କିନ୍ତୁ ଖରାବେଳେ ଆମେ ସଜବାଜ ହେଇକି ବାହାରିଲୁ ବୁଲିବା ପାଇଁ। ସମସ୍ତେ ଚାଲି ଚାଲିକି ଏଠି ପଳେଇଲୁ ଛକକୁ। ଛକରେ ଆସି ମୋ ପୁଅ ଷ୍ଟାଇଲ୍ ମାରିକି ଆଉ ଜଣ ଗାଡ଼ି ପାଖରେ ଠିଆ ହେଇକି ଫଟୋ ଉଠାଇଦେଲା। ତ ବହୁତ ସମୟ ଅପେକ୍ଷା କଲା ପରେ ଆମକୁ ଗୋଟେ ଅଟୋ ବି ମିଳିଗଲା। ଏଠୁ ଅଟୋକୁ ଆମେ ସମସ୍ତେ ଫାଇନାଲ୍ କରିସାରିଲା ପରେ ରେଟ୍ ବସିଗଲୁ ଯାଇକି, ନହେଲେ ଓହ୍ଲେଇଲା ପରେ ଭାଇ ସେ ଯେଉଁ ରେଟ୍ କହିବ ତାକୁ କିଏ ଦେବ। ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ମେଳାରେ। ଗୋଟେ ମେଳାଟା କେଉଁଟା ଆପଣମାନେ ଗେସ୍ କରିକି କୁହନ୍ତୁ ଆମେ କେଉଁଠିକି ଆସିଥିବୁ। କିଛି ସମୟ ବୁଲାବୁଲି କଲା ପରେ ଆମେ ଗୁପଚୁପ୍ ଖାଇ ଦେଇଥିଲୁ। ଆଉ ନିତୁ ଚାଲିଗଲା ତାର କିଣାକିଣି କରିବା ପାଇଁ। ମୋ ପୁଅ ଏଠି ଷ୍ଟାଇଲ୍ ମାରିକି ସବୁ ବେଲୁନ୍ ଧରିକି ଫଟୋ ସୁଟ୍ କଲା। ବହୁତ ସମୟ ବୁଲିଲା ପରେ ନିତୁର ହାଲତ କିଛି ଏମିତି ଥିଲା, ତ ସିଏ ତାର ଗୋଟେ ତଳେ ଯାଇକି ବସିଗଲା। ଆଉ କଇଁ ବି ପୁରା ଥକି ଯାଇଥିଲା। ଆଉ ମୁଁ ବି ମୋ ପୁଅକୁ ଧରିକି ପୁରା ଥକି ଗଲିଣି ବୁଲି ବୁଲିକି, ଯେହେତୁ ତା ବାପା ସାଙ୍ଗରେ ନଥିଲେ ମୁଣ୍ଡ ପୁରା ସେ ଖରାପ କରିଦେଉଥିଲା। ଏତେ ବଡ଼ ବାଲିଯାତ୍ରା ବୁଲି ସାରିଲା ପରେ ଛୁଆ ପୁରା ଥକି ଆସିକି ରାସ୍ତା କଡ଼ରେ ବୁଲିକି ବସି ଯାଇଛନ୍ତି। ଘରକୁ ଆସି ସମସ୍ତେ ପଖାଳ ପେଟେ ପେଟେ ଖାଇସାରିଲା ପରେ ଛୁଆଙ୍କର ହାଲତ କିଛି ଥିଲା ଏମିତି। ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହୁଛି, ବାଏ।